ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ରାଶିମାନଙ୍କୁ କେଉଁ କେଉଁ ଶ୍ରେଣୀରେ ବିଭାଗ କରାଯାଇଛି, ଅର୍ଥାତ୍ ପ୍ରତ୍ୟେକ ରାଶିର ମାନସିକ ଅବସ୍ଥା କିପରି ରହିବ ଏବଂ ସେମାନଙ୍କର ସ୍ୱଭାବ କିପରି ହୋଇପାରେ ଏବଂ ସେସବୁ ରାଶିରେ ଗ୍ରହମାନେ ଅବସ୍ଥାନ କଲେ ଶୀଘ୍ର ଫଳ ଦିଅନ୍ତି ବା ବିଳମ୍ବରେ ଫଳ ଦିଅନ୍ତି, ଏହାକୁ ନେଇ ଏକ ଛୋଟିଆ କାର୍ଯ୍ୟକ୍ରମ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଗ୍ରହମାନଙ୍କର ପ୍ରଭାବ ରହିଥାଏ। ଧରନ୍ତୁ ଲଗ୍ନକୁ ଯେଉଁ ଗ୍ରହମାନେ ଦେଖୁଥାନ୍ତି କିମ୍ବା ଲଗ୍ନରେ ଯେଉଁ ଗ୍ରହମାନେ ଅବସ୍ଥାନ କରିଥାନ୍ତି, ସେ ବ୍ୟକ୍ତିର ସ୍ୱଭାବ ଚାଲିଚଳନରେ ସବୁ ସେ ଗ୍ରହମାନଙ୍କର ପ୍ରଭାବ ରହିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଗୋଟେ ରାଶିକୁ ଯେତେବେଳେ ବିଭିନ୍ନ ଗ୍ରହମାନେ ଦେଖୁଥାନ୍ତି ବା ସେ ରାଶିରେ ବିଭିନ୍ନ ଗ୍ରହମାନେ ଆପଣଙ୍କର ଜାତକରେ ବସିଥାନ୍ତି, ତାହେଲେ ମଧ୍ୟ ସେ ବ୍ୟକ୍ତିର ମନ ଭାବନା ଗୁଡ଼ିକ ଏପରି ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବିଭିନ୍ନ ସଂଜ୍ଞା ସବୁ ଦିଆଯାଇଛି। ଧରନ୍ତୁ ମେଷ ରାଶି ଚର ରାଶି, ବୃଷ ରାଶି ସ୍ଥିର ରାଶି, ମିଥୁନ ରାଶି ଦ୍ୱାତ୍ମିକ ରାଶି, କର୍କଟ ରାଶି ଚର ରାଶି, ସିଂହ ରାଶି ସ୍ଥିର ରାଶି, କନ୍ୟା ରାଶି ଦ୍ୱାତ୍ମିକ ରାଶି। ଏଇଭଳି ଚର ସ୍ଥିର ଦ୍ୱାତ୍ମିକ ଭାବରେ ଅନେକ ସଂଜ୍ଞା ମଧ୍ୟ ଦିଆଯାଇଛି। ଆଉ କିଛି କିଛି ରାଶିର ମେଣ୍ଟାଲ କାପାସିଟିକୁ ମଧ୍ୟ ଦେଖାଯାଇଛି। ଉଦାହରଣ ସ୍ୱରୂପ ମେଷ ରାଶି, ବୃଷ ରାଶି ଓ ମିଥୁନ ରାଶିର ମେଣ୍ଟାଲ କାପାସିଟି ଯଦି ଆମେ ଦେଖିବା ବା ମାନସିକ ସ୍ଥିତି ଯଦି ଦେଖିବା, ଏମାନେ ଗର୍ବୀ ପ୍ରକୃତିର ହୋଇଥାନ୍ତି। ସେଇଭଳି ଆଉ କିଛି ରାଶି ଯଥା କର୍କଟ ରାଶି, ଏମାନେ କୋମଳ ସ୍ୱଭାବର ଏବଂ ଏମାନେ ଦୁଇ ସ୍ୱଭାବର ମଧ୍ୟ, ଅର୍ଥାତ୍ ଦୋଦୁଲ୍ୟମାନ ସ୍ଥିତିରେ ଏମାନେ ପ୍ରାୟତଃ ରହିଥାନ୍ତି। ଆଉ କିଛି ରାଶିର ସ୍ଥିତି ଯଦି ଦେଖିବା, ସିଂହ, ଧନୁ ଓ ମୀନ, ଏମାନେ ପ୍ରାୟତଃ ନ୍ୟାୟ ପରାୟଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଉ ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲେ, କନ୍ୟା ରାଶି, ଏମାନେ ବୁଦ୍ଧିଜୀବୀ ସମ୍ପନ୍ନ ହୋଇଥାନ୍ତି। ତୁଳା ରାଶିକୁ ନୃଶଂସର ସଂଜ୍ଞା ଦିଆଯାଇଛି। ବିଛା ରାଶିକୁ ଆକ୍ରମଣ ପ୍ରିୟ ରାଶିର ସଂଜ୍ଞା ମଧ୍ୟ ଦିଆଯାଇଛି। ମକର କୁମ୍ଭକୁ ଆଳସ୍ୟ ପ୍ରିୟ ରାଶିର ମଧ୍ୟ ସଂଜ୍ଞା ଦିଆଯାଇଛି। କିଛି ନା କିଛି ଏ ଗୁଣ ଗୁଡ଼ିକ ଆପଣଙ୍କର ମନରେ ଏ ରାଶିର ବ୍ୟକ୍ତିମାନଙ୍କର ରହିଥାଏ। ଆଉ କିଛି ରାଶିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୂର ଓ ନମ୍ର। ଆସନ୍ତୁ ଜାଣିବା କେଉଁ ରାଶି ଗୁଡ଼ିକ କ୍ରୂର ସ୍ୱଭାବର ଅଟନ୍ତି, କେଉଁ ରାଶି ଗୁଡ଼ିକ ନମ୍ର ସ୍ୱଭାବର ଅଟନ୍ତି। କ୍ରୂର ସ୍ୱଭାବର ରାଶି ଗୁଡ଼ିକ ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏ ରାଶିର ସ୍ୱଭାବ କ୍ରୂର ହେବାର ସମ୍ଭାବନା ଅଧିକ ରହିଥାଏ। ଆଉ ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ସେମାନେ ହେଉଛନ୍ତି ନମ୍ର ସ୍ୱଭାବର ରାଶି, ଯଥା ବୃଷ, କର୍କଟ, କନ୍ୟା, ବିଛା, ମକର ଓ ମୀନ। ଏ ରାଶିର ବ୍ୟକ୍ତିମାନେ ନମ୍ର ସ୍ୱଭାବର ଅଟନ୍ତି। ପୂର୍ବରୁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଚର ସ୍ଥିର ଦ୍ୱାତ୍ମିକ କଥା କହିଲି। ଚର ରାଶି ଯେଉଁଗୁଡ଼ିକ ରହିଲେ, ଯଥା ମେଷ ରାଶି, କର୍କଟ ରାଶି, ତୁଳା ରାଶି ଓ ମକର ରାଶି, ଏ ରାଶିର ବ୍ୟକ୍ତିମାନେ ବୁଲାବୁଲି କରିବା ପାଇଁ ଭାରି ପସନ୍ଦ କରନ୍ତି। ଗୋଟେ ଜାଗାରେ ଏମାନେ ସ୍ଥିର ନୁହନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିର ରାଶି ବୃଷ ରାଶି, ସିଂହ ରାଶି, ବିଛା ରାଶି ଓ କୁମ୍ଭ ରାଶି, ଏ ରାଶିର ବ୍ୟକ୍ତିମାନେ ଗୋଟେ ଜାଗାରେ ବସି କାମଧନ୍ଦା କରିବା ପାଇଁ ଭଲ ପାଆନ୍ତି ଏବଂ ଏ ରାଶିର ବ୍ୟକ୍ତିମାନେ ଅଫିସିଆଲ ୱାର୍କ କରିବା ପାଇଁ କିମ୍ବା ପ୍ରାୟତଃ ଗୋଟେ ଜାଗାରେ ବିଭିନ୍ନ କାମ ସେମାନେ କରିବା ପାଇଁ ପସନ୍ଦ ଅଧିକ କରନ୍ତି। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି ଓ ମୀନ ରାଶି, ଏମାନେ ଦ୍ୱାତ୍ମିକ ସ୍ୱଭାବର ରାଶି ଅଟନ୍ତି। ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ ଦୁଇ ପ୍ରକାର କାମ କରୁଥାନ୍ତି। ଉଦାହରଣ ସ୍ୱରୂପ ଆପଣ ରୋଷେଇ କରୁଛନ୍ତି, ସେ ସମୟରେ ଫୋନ୍ରେ ମଧ୍ୟ କଥା ହେଉଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣ ଅନ୍ୟାନ୍ୟ କଥା ଗୁଡ଼ିକ ଭାବୁଛନ୍ତି, ଆପଣ ଘରେ ପାଠ ପଢ଼ୁଛନ୍ତି, ସିଆଡ଼େ ଖାଉଛନ୍ତି ମଧ୍ୟ କିଛି। ଏ ରାଶିର ବ୍ୟକ୍ତିମାନେ ଦୁଇ ସ୍ୱଭାବର ହୋଇଥାନ୍ତି, ଏକାବେଳେ ଦୁଇ ଦୁଇଟା କାମ ମଧ୍ୟ କରିବାର ଦେଖାଯାଏ। ଦର୍ଶକ ବନ୍ଧୁ, ଆଉ କିଛି ବିଭାଗ ମଧ୍ୟ କରାଯାଇଛି, ଯଥା ରାଶିକୁ ଶୀର୍ଷୋଦୟ ରାଶି, ପୁଷ୍ପୋଦୟ ରାଶି ଏବଂ ଉଭୟୋଦୟ ରାଶି କୁହାଯାଇଛି। ଆସନ୍ତୁ ଜାଣିବା ଶୀର୍ଷୋଦୟ ରାଶି ଗୁଡ଼ିକ କ'ଣ କ'ଣ ଅଟନ୍ତି। ଦର୍ଶକ ବନ୍ଧୁ, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଓ କୁମ୍ଭ ରାଶି, ଏ ରାଶି ଗୁଡ଼ିକ ହେଉଛନ୍ତି ଶୀର୍ଷୋଦୟ ରାଶି। ଏ ରାଶିରେ ଯଦି ଆପଣଙ୍କର କୌଣସି ଗ୍ରହ ଜାତକରେ ଅବସ୍ଥାନ କରିଥାନ୍ତି, ସେମାନେ ଶୀଘ୍ର ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ତାଙ୍କର ଦଶା ଅନ୍ତର୍ଦଶା ସମୟରେ ତା ଖରାପ ହେଉ ବା ଭଲ ହେଉ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ପୁଷ୍ଟୋଦୟ ରାଶି ଯଦି ଆମେ କହିବା, ମେଷ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି ଓ ମକର ରାଶି, ଏ ରାଶିରେ ଯଦି ଗ୍ରହମାନେ ଅବସ୍ଥାନ କରିଥାନ୍ତି ଆପଣଙ୍କର ଜନ୍ମଜାତକରେ, ତାହେଲେ ଏମାନେ ଟିକେ ବିଳମ୍ବରେ ଆପଣଙ୍କୁ ଭଲ କିମ୍ବା ଖରାପ ଫଳ ସେମାନଙ୍କର ଭାବକୁ ନେଇ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଯେଉଁ ଦୁଇଟି ରାଶି ରହିଲା, ଯଥା ମିଥୁନ ରାଶି ଓ ମୀନ ରାଶି, ଏ ଦୁଇଟି ରାଶି ଉଭୟୋଦୟ ରାଶି ଅଟେ। ଏମାନେ ବେଳେବେଳେ ଶୀଘ୍ର, ବେଳେବେଳେ ବିଳମ୍ବରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଇଥାନ୍ତି, ଯଦି ଏ ରାଶିରେ ଆପଣଙ୍କର କୌଣସି ଗ୍ରହ ଜାତକରେ ଅବସ୍ଥାନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି ଯାହାଙ୍କର ମଧ୍ୟ ଗୋଟେ ରାଶି ରହିଥାଏ। ସମସ୍ତଙ୍କର ସ୍ୱଭାବରେ କିଛି ନା କିଛି ଭିନ୍ନତା ଆସିଥାଏ ଗ୍ରହଙ୍କର ପ୍ରଭାବକୁ ନେଇ। ଆମେ ଯାହା ଆଜି ଜାଣିଲେ, ଏହା ହେଉଛି ସାଧାରଣ ଫଳ। ଏ ରାଶିର ପ୍ରକୃତି ସ୍ୱଭାବ ଏପରି ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।